କଣ ଚାଲିଛି? ଦି ଜଣ କଣ ଆଜି ଗୋଟେ କିଚେନ ଆଜି ଦି ଜଣ କଣ ପ୍ରିପାରେସନ ଚାଲିଛି? ଆଜି ଆମର ଚାଲିଛି ଭୋଜି, ଛୁଆଙ୍କର ଠିକ ଚାଲିଛି ରୋଷେଇବାସ। ଦେଖନ୍ତୁ ଅଲିସାଟି କଣ କରୁଛି, ତାପରେ ଚଟୁ କାହିଁକି ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବହୁତ ଭଲରେ ଅଛୁ। ଆଣ୍ଡ ଆଜି ହେଉଛି ମନ୍ଡେ, ସୋ ଆଜି ହେଉଛି ଆମ ପାଇଁ ବହୁତ ବଡ଼ ସ୍ପେଶାଲ ଡେ। ଆଣ୍ଡ ଆଜି ସବୁ ବହୁତ ସାରା ପ୍ରିପାରେସନ ଚାଲିଛି, ସୋ ଆଜିର ଭିଡ଼ିଓଟି ତ ଷ୍ଟାର୍ଟ ହେଇସାରିଛି। ଭିଡ଼ିଓଟିକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା କି ଆମ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସୋ ଚାଲନ୍ତୁ ଅର୍ଡ଼ର ନ କରି ଆଜିର ଭିଡ଼ିଓଟିକୁ ଆମେ ଏଠି ଷ୍ଟାର୍ଟ କରିବା। ଅଲିସାଟି କ'ଣ କରୁଛି, ତାପରେ ଚଟୁ କାହିଁକି? ଚଲିସାଠି ଏବେ ଖେଳୁଛି ଆଣ୍ଡ ସେ ଯେ ବହୁତ ହାପି ଅଛି। କଣ ଚାଲିଛି? ଦି ଜଣ କଣ ଆଜି ଗୋଟେ କିଚେନ ଆଜି ଦି ଜଣ କଣ ପ୍ରିପାରେସନ ଚାଲିଛି? ଆଜି ଆମର ଚାଲିଛି ଭୋଜି। ଭୋଜି ଏଟା କି ତରକାରୀ? ଏଟା ଛୋଲେ, ଏଟା ଛୋଲେ ଭଟରେ। ଏଇଟା ଏଇଟା ହେଉଛି ଭେଣ୍ଡି, ଆମର ଭେଣ୍ଡି ଭଜା ହେଇଛି ଆଉ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ହବ। ରୋଷେଇରେ ଇଏ ତମକୁ ଆଜି ହେଲ୍ପ କରୁଛନ୍ତି, ଆକ୍ଚୁଆଲି ମୋ ମାଉସୀ ଟିକେ ଅଧିକ ଟେଷ୍ଟି ରୋଷେଇ କରନ୍ତି। ଏବେ ଚାଲିଛି ରୋଷେଇବାସ, ସେପଟରେ ସେ ଛୋଲେ ଗୋଳଉଛନ୍ତି ଆଉ ଏପଟରେ ଇଏ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ହବ ଗୋଳଉଛି। ଆଣ୍ଡ ମୋ ମାଉସୀ ଆକ୍ଚୁଆଲି ବହୁତ ଟେଷ୍ଟି ଆମି ଆମି ରୋଷେଇ କରନ୍ତି, ସୋ ସେଥିଲାଗି ଆଜି ସେ ଛୋଲେ କରୁଛନ୍ତି। ଆଉ ଅଧାରୁ ହିଁ ବାସ୍ନା ଆସିଲାଣି ବହୁତ ଜୋରରେ। କ'ଣ ପାଇଁ ପ୍ରିପାରେସନ ଚାଲିଛି ସେଇଟା ଆପଣ ଆଗକୁ ଭିଡ଼ିଓକୁ ଦେଖନ୍ତୁ ଜାଣିପାରିବେ ଏତେ ପ୍ରିପାରେସନ କ'ଣ ପାଇଁ ହେଉଛି କରନ୍ତୁ ଜାଣିପାରିବେ। ଭିଡ଼ିଓ ଲାଷ୍ଟ ଆଡ଼କୁ ଏ ସବୁ ଆପଣମାନେ ସବୁ ପ୍ରଶ୍ନର ଉତ୍ତର ଜାଣିବେ ପ୍ରିପାରେସନ। ସାଙ୍ଗମାନେ ଆମର ଏଠି କ୍ଷୀରି ଟିକେ ବସିଛି, କିନ୍ତୁ ଆଜି ଯେଉଁଥିପାଇଁ ପ୍ରିପାରେସନ ଦୁଇ ଭଉଣୀ ଆଜି ରହିବେନି, ପଳେଇଯିବେ ଭୁବନେଶ୍ୱର ପଳେଇଯିବେ, ଆଉ ଇଏ ଆମର ପଳେଇଯିବ ଇଏ ଆମର ପଳେଇଯିବ। ଦେଇର ବହୁତ ଇଚ୍ଛା ଥିଲା ଆମେ ରୁହନ୍ତୁ, କିନ୍ତୁ କ'ଣ କରିବୁ, ସେ କାଲି ଆମର ଯେ ଗୋଟେ ବଢ଼ିଆ ଦିନଟା ଅଛି, କାଲି ଆମର ଯେଉଁ ଘରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ଯେ ଆମର ତାଙ୍କର ବର୍ଥଡେ, ଆଉ ଆମେ କାଲି ଟିକେ ପାଉଡ଼ର ଖପେଦ ରହିବେନି ମୋ ଭଉଣୀ ଯେତେ ଅଟକଉଛି ମନା କରୁଛି, ଯେତେ ଅଟକଉଛି ଜମା ମନା କରୁଛି ମୁଁ ରହିବିନି ରହିବିନି ପଳେଇଯିବ। ଏତେ ଦିନ ରହି ରହି ଆଜି ପଳେଇଯାଉଛନ୍ତି, ବହୁତ ମନ ଦୁଃଖ। ମୋର ଇଚ୍ଛା ହଉଛି ଖାଲି ସେ ରହିଯାଆନ୍ତେ କି, କିନ୍ତୁ ସେ ରହୁନା। ତୁ ଇଏ କରିକି ଦିଏ ମୁଁ ତତେ ପାଣି ଦଉଛି। ଆପଣ ମାନେ ଦେଖୁଥିଲେ ଏତେ ପ୍ରିପାରେସନ କ'ଣ ପାଇଁ, ସୋ ଆଜି ହେଉଛି ଏଲିସାର ବର୍ଥଡେ, ଆଜି ହେଉଛି March 20, ସେଥିଲାଗି ମାଉସୀ ମାନେ ପଳେଇଯିବେ, ଲାଷ୍ଟ ବସ୍ ଅଛି 5ଟାରେ, ସୋ ସେଥିଲାଗି ସେ ଏବେ ସବୁ ଡେକୋରେସନ କରିଦେଲେ, ଏସବୁ କରିବା ପାଇଁ ଆମ ପାଇଁ ବହୁତ ଡିଫିକଲ୍ଟ, ସେଥିଲାଗି ମାଉସୀ କରିଦେଲେ ଆଉ ସେ 5ଟାରେ ପଳେଇଯିବେ, ଆଉ ଗଲେ ବଢିଆ ମଜାରେ ଡେକୋରେସନ ବି କରିଦେ, ଗଲେ ଏକଦମ ମସ୍ତ ମସ୍ତ।
ଉପରେ ଗୋଟେ ଷ୍ଟାର ଆଉ ଏଠି ବେଲୁନ ଲାଗିଛି ଅଲରେଡି ଏବେ ମୋ ମାଉସୀ ମାନେ ରେଡି ହେଇଗଲେଣି ପୁରା ବାହାରି ସାରିଲେଣି ଯିବେ ବୋଲି କୁଣ୍ଡା କୁଣ୍ଡ ହେଇକି କାନ୍ଦ ଯାଅ ମୋ ସାନ ମାଉସୀ ଦେଖନ୍ତୁ କେତେ ଜିନିଷ ଶୁଣିକି ଯିବ ବାଇ କରିଦିଅ ମାଲ ତୁ ପଳାଇ ଜାଣି କନ୍ଧେଇ କନ୍ଧେଇ ଏଇଟା ଗଲା ଯା ଯଥା ଶୀଘ୍ର ପଳେଇ ଯା ମୁଁ ତ ଚାହେଁ ତ ପଳେଇ ଯା ତୁ ନହେଲେ ଯାଉଛି ରୋଡ୍ କତିରୁ ପଳେଇ ଆସ ଏସବୁ ନ କଲେ ମୁଁ ବି ଗାଁ ଆସିନି ଫ୍ରେଣ୍ଡସ୍ ଅଲରେଡି ମାଉସୀ ପଳେଇ ଗଲେ ଆଣ୍ଡ ଏବେ ଘର ପୁରା ଖାଲି ଲାଗୁଛି ଆଉ ଏବେ ଏଲିସାର କେକ୍ କଟିଂ ହେବ ସୋ ଡେକୋରେସନ୍ ତ ମାଉସୀ କରିକି ଯାଇଛନ୍ତି ସୋ ଆଜି ବର୍ଥଡେରେ ଏଲିସାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ ଯେମିତି ସେ ସବୁ କାମରେ ସଫଳ ହୁଏ ଆଜି ପୁରା ଦୁଇ ଜଣ ସେମ୍ ସେମ୍ ପିନ୍ଧିକି ଆଇଛ ଟଫି ନୁହଁ ତୋଫା ତୋଫା ଟଫି ଯୋଉ ବୋଲୁଥିଲେ ଓକେ ସୋ ତୋ କେକ୍ କଟିଂ ବେଳେ ପୁଣି ଭିଡ଼ିଓ ହବ ମମି ସେଠି ମେକଅପ୍ ଚେକଅପ୍ ନେଉଛନ୍ତି ଏଲିସା ଦୌଡ଼ି ପଳେଇଗଲା ତମେ କ'ଣ କହିବ ସିଲି ମାଉସୀ ବି ଆଜି ଆସିଛନ୍ତି ଯାହାକୁ ତମେ ଆପଣମାନେ ଦେଖିଥିବେ ଅନେକ ଗୁଡ଼ିଏ ଭିଡ଼ିଓରେ ହଁ 2-3 ଭିଡ଼ିଓରେ ଦୁଇ ଜଣ ଯାକ ଯାଇ ଅଇନା ଭିତରେ ପଶିଗଲେ ସାଙ୍ଗ ମାନେ ଆପଣ ମାନଙ୍କ ପାଇଁ ଫାଷ୍ଟ ଫାଇନାଲି ଏଲିସାର ଏବେ ତା ତୋଫା ତାକୁ ମିଳିଗଲା ତା ଗିଫ୍ଟ ତାକୁ ମିଳିଗଲା ତମେ ଦିଅ ଏଇଟା କଣ ପାଇଛି ଖୋଲିଲେ ଜାଣିବୁ ହେଲା